ଓଡ଼ିଶା ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେର ସୁବର୍ଣ୍ଣପାଲି ମନମୁଣ୍ଡାର ମା ପାର୍ବତୀ ବୁଣାକାର ସମବାୟ ସମିତିରୁ ମୂଲ୍ୟବାନ 15 ଡିସିମିଲ୍ ଜମି ଦାନ କରିଛନ୍ତି। ଜମିଟି ମନମୁଣ୍ଡା କଣ୍ଟାମା ରାଜପତ୍ର 41 କୋଳରେ ଅବସ୍ଥିତ। ଉକ୍ତ ପ୍ଲଟ ନିକଟରେ 100 ଏକର ପରିମିତ ସୋଲାର ପାୱାର ପ୍ଲାଣ୍ଟ ଏବଂ ନିର୍ମାଣାଧୀନ 200 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରହିଛି। ମା ପାର୍ବତୀ ବୁଣାକାର ସମବାୟ ସମିତି ଜାଗା ଅଭାବ ଥିବାରୁ ଏବଂ ସେନେଇ ସେମାନଙ୍କର ସମିତିର ସଭ୍ୟମାନେ ଅସୁବିଧା ସମ୍ମୁଖୀନ ହେଉଥିବାରୁ ଏବଂ ସମିତିର ବିକାଶ କରିପାରୁ ନଥିବାରୁ ଦେଖି ମନମୁଣ୍ଡା ନିବାସୀ ବଣିକିଆ ସଭାପତି ପ୍ରକାଶ ମେହେରଙ୍କ ତାଙ୍କ ଉକ୍ତ ଜମି ଘର ବାରିରେ ରୂପାନ୍ତରିତ କରି ଦାନ କରିଛନ୍ତି। ଉକ୍ତ ଜମି ମୂଲ୍ୟ ଅତି କମ୍ରେ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଜାଣିବାକୁ ମିଳିଛି। ଶ୍ରୀ ମେହେର ଗୁରୁବାର କଣ୍ଟାମାଳ ତହସିଲରୁ ଯାଇ ଉକ୍ତ ଜମି ମା ପାର୍ବତୀ ସଭାପତି ଓ ସମ୍ପାଦକ ଯଥାକ୍ରମେ ହରେକୃଷ୍ଣ ମେହେର ଓ ସୁଧୀର କୁମାର ମେହେର ନାମରେ ରେଜିଷ୍ଟ୍ରି କରି ଦେଇଛନ୍ତି। ଏହାଦ୍ୱାରା ବୁଣାକାର ସମବାୟ ସମିତିରେ ଥିବା ଶତାଧିକ ବୁଣାକାର ଓ ସେମାନଙ୍କର ପରିବାର ଉପକୃତ ହେବେ। ପ୍ରଦତ୍ତ ଜମିରେ ଏକ ବହୁମୁଖୀ ବୁଣାକାର କେନ୍ଦ୍ର ପ୍ରତିଷ୍ଠା ସହିତ ବୁଣାକାରମାନଙ୍କର ଦକ୍ଷତା ବୃଦ୍ଧି କେନ୍ଦ୍ର ସ୍ଥାପନ କରାଯିବ ବୋଲି କୁହାଯାଇଛି। ପରିଣାମ ସ୍ୱରୂପ ବୁଣାକାରମାନଙ୍କର ସମନ୍ୱୟ ବିକାଶର ବୟନିକା ସଭାପତି ପ୍ରକାଶ ମେହେରଙ୍କର ଏହି ଦାନ ସହାୟକ ହେବ। ବୁଣାକାରମାନଙ୍କ ସାମଗ୍ରିକ ବିକାଶ ପାଇଁ ସବୁ ରକମର ପଦକ୍ଷେପ ନିଆଯିବ ଏବଂ ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କ ହିତ ପାଇଁ ଯେଉଁ ଯୋଜନା ପ୍ରବର୍ତ୍ତନ କରିଛନ୍ତି ତାଙ୍କର ସୁଫଳ ବୁଣାକାରମାନେ ଯେପରି ପାଇ ପାରିବେ ତାଙ୍କୁ ନିଶ୍ଚିତ କରାଯିବ ବୋଲି ପ୍ରକାଶ ଚନ୍ଦ୍ର ମେହେର କହିଛନ୍ତି। ଶ୍ରୀ ମେହେରଙ୍କୁ ଏହି ବଦାନ୍ୟତା ଏବଂ ମହାନତା ପାଇଁ ସମସ୍ତ ବୁଣାକାର ସଂଘ ପ୍ରଶଂସା କରିବା ସହ ଧନ୍ୟବାଦ ଏବଂ କୃତଜ୍ଞତା ସ୍ଥାପନ କରିବି। ବୌଦ୍ଧ ଜିଲ୍ଲାର ତିଳକ ମେହେରଙ୍କର PMJ ନ୍ୟୁଜ୍ ଓଡ଼ିଶା।